ଦେଖନ୍ତୁ ପହଞ୍ଚିଲା ଆମେ ଛୁଆ ଗୋଟେ ଝିଅଗୁଡ଼ାକ ଅଛନ୍ତି ଏଇଠି ଏଠି ଅଛି ଦେଖୁଛନ୍ତି ଏଇଟା ମନ୍ଦିର ଆଉ ସେଇଠି ପୋଖରୀ ଦେଖନ୍ତୁ ଇଏ ହେଉଛି ନଦୀ ଆଉ ଆମେ ପହଞ୍ଚିଗଲୁ ମନ୍ଦିର ଆମେ ଏଠି ନଦୀରୁ ଉଠିବୁ ତ ମନ୍ଦିରରେ ଦର୍ଶନ କରିବୁ ଠାକୁରଙ୍କୁ କେତେ ବଢ଼ିଆ କୁହାହେଇଛି ସିଆଡ଼େ ନେଇ ଚାଲ ଖାଲି ମୋର ଗାଧୋଇବାର ଅଛି ଆଉ ଦର୍ଶନ କରିକି ଯିବାର ଅଛି ଦେଖନ୍ତୁ ଆମେ ମନ୍ଦିର ପହଞ୍ଚିଗଲୁ ଗାଳି ଦେବ କ'ଣ କହିବ ଦେଖନ୍ତୁ ଆମେ ଏଇ ଜାଗାରେ ଗାଧେଇବୁ ମାମୁଁ ଘରର ପୋଖରୀ କେତେ ବଢ଼ିଆ ଉପରେ ମନ୍ଦିର ଅଛି ଆପଣ ଦେଖିପାରୁଛନ୍ତି ଆଉ ଏଠି କେତେ ବଢ଼ିଆ ଆସିଛି ରାସ୍ତା ଗୋଟେ ଗାଧେଇବା ପାଇଁ ସିଧା କରିବୁ ମାନେ ମରୁଭୂମି ଏଟା ଚୁଟି ଓଦା ହେଇଗଲା ଗାଧୁଆ ସରିଲା ଏବେ ଯିବା ମନ୍ଦିର ପାଖକୁ ଏବେ ମନ୍ଦିରକୁ ଡାଇରେକ୍ଟ ଚାଲ ଏମାନଙ୍କର ସରି ନେଇ ପର୍ଯ୍ୟନ୍ତ ଦେଖନ୍ତୁ ଆମେ ଏବେ ଗାଧେଇକି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ ଏଇକା ଦୁଇ ଜଣ ଏଠି ଫଟୋ ଉଠେଇ ବୋଲି ଛିଡ଼ା ହେଇଛନ୍ତି ଓକେ ପୋଜିସନ୍ ତୁମକୁ ମୁଁ ଉଠଉନି ଦେଖନ୍ତୁ ଏଠି ବିଚ୍ ଦେଖାଯାଉଛି ଏଠି ଆମେ ଗାଧଉଥିଲୁ ନଦୀରେ ହାଇ ହ୍ୟାଲୋ ଗାଇସ୍ କହୁଛୁ ହେଇ ଆମ ଦୁଇଟା ଚଣ୍ଡ ପଳେଇଲେ ଆମର ପେଟା ଲମ୍ବା ମୁଣ୍ଡିଆଟେ ମାର ନହେଲେ ବର ଦେବେ ଝୁଲିବ ଇଏ ଏବେ କହୁଛି ପଡ଼ିଯିବ ମୋତେ କହିଥିଲା ପଡ଼ିବୁନି ସେ ଝୁଲୁ ହେଇ ଝୁଲିଲା ଆଉ ଥରେ ଝୁଲୁ ହଁ ଜୋରେ ହେଇ ଗଲା ପୁଣି ଫେରୁଛି ଆସିପାରିବ କି ନ ଆସିପାରିବ ହେଇ ଦେଖନ୍ତୁ ଏଇଟା କ'ଣ ଗଛ ବୋଉ ଏଇଟା ବଟ ବୃକ୍ଷ ଦେଖନ୍ତୁ ଏଇଟା ଆମ ହନୁମାନ ବାବା କିସ କହୁଛନ୍ତି ମାଉସୀ କୁହ ଏମିତି ମାନେ ବଟ ବୃକ୍ଷର ଏମିତି ପତ୍ର ନୁହେଁ କିନ୍ତୁ ଏଇଠି ଅଛି ସେମିତି ମାନେ ଏଇ ଟାଇପ୍ର ପତ୍ର ଗୁଡ଼ାକ ହେଲା ଠାକୁରଙ୍କର ମହିମା ଏଇଟା ପାଇଁ ମିଳେ କେବଳ ଆଉ ଅନ୍ୟ ଜାଗାରେ ଏମିତି ଗଛ ଅଛି ମାନେ ପତ୍ର ବଟ୍ ପତ୍ର ଏମିତି ଟାଇପ୍ର ପତ୍ର ସବୁ ମୋଡ଼ି ହେଇକି ଥାଏ ଏଇଟା ଠାକୁରଙ୍କ ମହିମା ଇଏ ଆମ ହନୁମାନ ମା ଖଗେଶ୍ୱରୀ ମନ୍ଦିର ଠାକୁର ଦେଖାଯାଉନାହାନ୍ତି ଏଠି ବସିକି ଭୋଗ ଖାଉଛୁ ସବୁ ରୋଗ ପଡିଛି କହୁନ ଛେନା ଅଙ୍ଗୁର ତମେ କହିଦଉଛ ମୋ ମାଛ କ'ଣ ସବୁ ପଡ଼ିଛି ସେ ଖାଇ ଚାଲିଛି ମୁଁ ପା ନେଇନି ଅଙ୍ଗୁର ପଡିଛି ନେଉନୁ ହଁ ସେ ବାଁ ହାତରେ ଲୋକ ଖାଆନ୍ତି ତୋ ଗାଁରେ କେହି ଖାଇଥିଲା ଏଇ ମୁଁ ଖାଇବି ଭୋଗ ପୁରା ମିଶିକି ଦେଇଦେଲା ପୁରା ଜମେଇକି ଖାଇବେ ଏବେ ଆଉ ଦେଖନ୍ତୁ ମା ଖଗେଶ୍ୱରୀ ନୋଡାଲ ସ୍କୁଲ ମୋ ମାଉସୀ ଏଠି ପଢ଼େ କେଉଁ ମାଉସୀ ସେଟା ଦେଖିବେ ଆପଣ ଚାଲନ୍ତୁ ଦେଖିବା ବହୁତ ବଢ଼ିଆ ପରିବେଶ
ये ये पढ़ुचे चिमकांडीटा ये पढ़ुची कि बढ़िया से कौन हार्ट कर वाह कि बढ़िया स्कूल देखो तो केते बढ़िया स्कूल ये किस कर ओहो ये मु खसरीमी रो वेट वेट मु खसुरी ये देखो केते बढ़िया स्कूल बगीचा बढ़िया पूरा आमर यही मौसी जनक ये पढ़ुं स्कूल रे स्कूल छुट्टी उठुचंती वर्तमान सब लाइन बांधिकी उठिले एबे खसरिबे आराम से हावले आराम से जने जने हाँ टिके टिके डरुचंती कंढई राणी आमर टिके खाइबा गोबर पिठा कराई जदि किए खाइबे तो मत कहे मुझे कमेंट मध्यम जनईदेवे मुझे नहीं जी एठू जाजपुर रु स्पेशल गोबर पिठा माई का जगी थे खाई ये देखो माई ये हूँ आई डाकुचंती बुलिया को आई मैं पड़े सागे आई अच्छा तो पानी जगह तो आई आई आमको डाकिले आम पलि यहाँ गोटे मामू को घर आम सब पलि आलु है से पशि से आसनी है मोर आउ जन माई को घर मामू माई ये जाचंती माई पछारे आई कौन आप स्पेशल बोधे अरे आ गोटे कर दीजिए मुझे जानी पारनी गाधे एमने सब खाइबे मुझे खाइबी मो भौणी आ गोटे कुआड़े गला खाइबा माई देकी गले गुड़ाक बहुत दिन पर आसुना माई को घर को तो आमको सब खाइबा को देइछंती हो आई बाय बाय आमे आसुचु बाय बाय को बाय बाय करी खाई बाय माई आसुचु माई आई से किसको होबन न छिड़े किछ होबन ना तू को करछु ते काको मुंडिया मारछु की बे चलो जीवा आमे बे जे संग लोग नोटी खेलिबो से कुया संग लेगी जे मु बेसी आकेनी केना मु बड़ जे समस्त को डाकी मुई नदी को आनसली गाधी गाधी करे तापर से माड़ खाइबो तापर ये तो जानते तापर ये तापर सब हेलो गाइस देखंतु आज ये होचती मो मामू आउ यांकर आज बर्थडे आ सूर पूजा भी होची सब एक्साइटेड होचंदी देखंतु केते ताको बर्थडे बोली और ये लुक देखिनियो आज पूरा फिटिंग है कि ताकर के खाई दी जंती केते सेते पे हसुना टोटली ताको पे एते मैनेजमेंट चलती आज घरे बहुत लोक भी आसछंती तो चलतु मु आपन को से गुडा को देखौजी के के आसछंती ये जो व्यक्ति को देखछंती हो जति को बड़
ଛୁଆ ଧରିକି ବସିଛନ୍ତି ମୁଁ ପଳାଏ ନହେଲେ ଏଇଠି ଦେଖନ୍ତୁ ହଉଛି କୀର୍ତ୍ତନ। କିନ୍ତୁ ଏଇଠି ଷୋହଳ ପୂଜା ପାଇଁ କୀର୍ତ୍ତନ ଆସିଛି ମାମୁଁଙ୍କ ଘରକୁ। ଏଇ ଯେଉଁ ବଡ଼ ଲୋକଟାକୁ ଦେଖୁଛନ୍ତି ମୋ ମାମୁଁ, ସିଏ ଏବେ ଯେଉଁ ବସିଛନ୍ତି ପୋଲରେ ଛିଡ଼ା ହେଇଛନ୍ତି ମାମୁଁ। ଆଉ ଇଏ ଯେଉଁ ଠିଆ ହେଇଛନ୍ତି ଅଜା, ହଁ ସରି ଅଜା ଇଏ ମୋର ଛାଡ଼ିବେ ସାଇଡ୍। ଦେଖୁଛନ୍ତି ବହୁତ ରାଗି ମୋ ଅଜା, ବହୁତ ରାଗି ଅଜା। ଆଉ ସବୁ ଛିଡ଼ା ହେଇଛନ୍ତି ଓଳୋଳି ପକେଇବେ। ମାମୁଁ ହେଇ ଚା ନେଇକି ଗଲେ ନା କ'ଣ ଗଲେ, ଥଣ୍ଡା ନେଇକି ଗଲେ। ଏଇ ମୋ ଅଜା ସବୁ ବରାଦ କରୁଛନ୍ତି, ରାଗି ଅଜା ସମସ୍ତଙ୍କୁ ବରାଦ କରୁଛନ୍ତି। କ'ଣ ସ୍ପ୍ରାଇଟ୍ ଦେବା ଚାଲିଛି, ଏଠି ସବୁ ଆଇଟମ୍ ବନା ହେଇଛି, ସବୁ ରୋଷେଇ ଫୋଷେଇ। ଆଉ ଏଠି ଏବେ ପୂଜା ହବ, ତାପରେ ସବୁ ଆସିଛନ୍ତି। ଏଠି 16 ପୂଜା ପାଇଁ କୀର୍ତ୍ତନ ହବ। ଏଠି ସବୁ ବନ୍ଧୁବାସ ଏକା ଆସିଛନ୍ତି, ବୋଉ ବି ଅଛି। ଆଉ ଏଠି ମୋ ମାମୁଁ ବସିଛନ୍ତି, ମୋବାଇଲ ଖେଞ୍ଚି ଖେଞ୍ଚି କୀର୍ତ୍ତନ ଦେଖିବେ। ଜଗିଛନ୍ତି, ସେ ୱେଟ୍ କରିଛନ୍ତି। ଆଉ ଏଇଠି କିସ କରୁଛ ପଦାର୍ଥ ମାଉସୀ, ତୁଇ ପୁରା ବସିଛନ୍ତି। ମାଉସୀ ଇଏ ମୋ ମାଇଁ, ଆଉ ଇଏ ମାଉସୀ ହେବେ ବୋଧେ, ମୁଁ ଜାଣିନି। ମୋବାଇଲ ସବୁ ବସିଛନ୍ତି। କିସ ହେବେ ମୋର ଆଇ ଆଉ ବସ ଯିଏ ବି ହଉ, ସବୁ ଆମ ବନ୍ଧୁଗଣ ଏଠି ବସିଛନ୍ତି। ସମସ୍ତେ ଟିକେ ହେଲୋ କହିଦିଅ, ହେଲୋ ହେଲୋ। ହଲଉଛୁ ତୁ କେମିତି? ଦେଖ ସମସ୍ତେ ହେଲୋ କହିଦେଲା। ଆଉ ଇଏ ପଦାର୍ଥ ସମସ୍ତେ ବସିଛନ୍ତି, ଏଇଠି ବସିଛନ୍ତି ए चारि माकड़ जुटी जाइछन तो सेति आज एठी हो हल्ला मचौछंती और बहन माने खाली खाइते पाइ नथिले हां खाइ पाइ पाइ आसले आज देखो आज बासी ओंदिया पाइ तो सब सातपुर गाड़ी खाउ हां ए 4 इडियट चारि भोन तो नदी 4 इडियट सब मिस जदी जुटी जाइछंती आज सब अलग अलग थांती ना अलग अलग शाशु घरे पड़ जाइछंती आज मिस जाइछंती बोलियो खाद्य मौसी पेट पुल्ला नाउ दिया जीव राति काजी 12टा पर्यंत जाओनी राति 12टा जाई एई एई एठी थिया आपने सेते बसे बरे
କୋଳି ଖାଇତେ ଇଚ୍ଛା ଥିଲା ହେଲେ ତୁମ ମା ତ ସବୁ କୋଳି ଭାଜି ଖାଇକି ମଞ୍ଜି ଆସୁନାର ରଖିଛନ୍ତି ଆଉ ବୋଉ ତୁ କି କଲୁ হ্যাঁ ତୁ ମଞ୍ଜି ଖାଇଦେଲୁ ନା କୋଳି ଖାଇକି ମଞ୍ଜି ରଖିଦେଇଛୁ ଅପଦାର୍ଥ ଓ କି ଏସେ ଧନ୍ତୀ ମାଉସୀ ଆଗେ ଫାଷ୍ଟ ଖାଇଦେଲେ ଧନ୍ତୀ ମାଉସୀ ଫାଷ୍ଟ ଆଉ ସବୁ 50 ପାର୍ଟ ଏଇଠି ପକେଇଛି କୋବିଟା ଏଠି ପକେଇଛି ଏଇ ଦେଖ ପ୍ରମାଣ ଅଛି ହେଇ ସିଏ ଆକ୍ଟିଂ କରୁଛି ଖାଇବାର ଦେଖ ଖାଇସାରିକି ଅପଦାର୍ଥ ଖାଲି ହାତରେ 10 ଚାପୁଛି ତମେ ଖାଇଦେବ 4 ଭଉଣୀ ଆଉ ଯେତିକି ତ ଯାଇଛ ଏଠି କମେଡି କରୁଛନ୍ତି ସବୁ ନା ବସିକି ତମ ମାମୁଁ ଆସିଲେ ଚୋପା ଛାଡ଼ିଦେବେ ତୁମେ 3-4 ଜଣ ଚୋପା ଛାଡ଼ିଦେବେ 4 ଜଣଙ୍କର ମାମୁଁ ଆସିଲେ ହେଇଲୋ ଆଇଲିଲୁ ସବୁ ଡରି ଯାଉଛ ପାଣି ଆଣ ଥଣ୍ଡା ଆଣ ଥଣ୍ଡା ସରିଗଲା ବାଳ ଆଣିବି ନା